ଚିଲିକା ବାଲୁଗାଁ ଥାନାଧୀନସ୍ଥ ଛେଡ଼ାପଦର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ବାଇକ୍କୁ ସାମ୍ନା ପଟୁ ପିଟିଲା କାର୍, ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ବାଇକ୍ ଆରୋହୀକୁ 108 ଆମ୍ବୁଲାନ୍ସ ଯୋଗେ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବାଲୁଗାଁ ଥାନା ଅଧୀନସ୍ଥ ବିଧାରପୁର ଗାଁର ସୁଦର୍ଶନ ପଲ୍ଲୀଙ୍କ ପୁଅ ଜଗନ ପଲ୍ଲୀ ନିଜର କାମ ସାରି ଘରକୁ ଫେରୁଥିବା ସମୟରେ ଛେଡ଼ାପଦର ନିକଟରେ ତାଙ୍କ ବାଇକ୍କୁ ସାମ୍ନା ପଟୁ ପିଟିଥିଲା ଏକ କାର୍। ଦୁର୍ଘଟଣା ଏପରି ହୋଇଥିଲା ଯେ ବାଇକ୍ଟି କାର୍ ତଳେ ଫସି ଯାଇଥିଲା। ଗୁରୁତର ଅବସ୍ଥାରେ ବାଇକ୍ ଆରୋହୀଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଯାଇଥିଲା। ଖବର ପାଇ ନାଭାଲ ଫାଣ୍ଡି ଅଧିକାରୀ ଦିଲୀପ ସାହୁ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଯାକ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛନ୍ତି। ତେବେ ଅଧିକ ପଚରାଉଚରା ପାଇଁ କାର୍ ଡ୍ରାଇଭରକୁ ନାଭାଲ ପୋଲିସ ଫାଣ୍ଡିରେ ଅଟକ ରଖିଥିବା ଜଣାପଡ଼ିଛି। ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ଆମ୍ ଟିଭି।